ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼ ଇଭିନିଂ। ଆଉ ସାଙ୍ଗମାନେ, ମୋର ଭାଇମାନେ ବି ବହୁତ କମେଣ୍ଟ କରୁଥିଲେ, ଭାଇ କାହିଁକି ବ୍ଲଗ୍ ଆସୁନି? ଯେଉଁଠି ଦେଖା ହେଉଛି ବି ଭାଇମାନେ ପଚାରୁଛନ୍ତି, କାହିଁକି ନା ଭାଇର କାହିଁକି ବ୍ଲଗ୍ ଆସୁନି? ଏଇଥିପାଇଁ ବ୍ଲଗ୍ ଆସୁନି ଯେ ଆଉ ମୁଁ ଗାଁରୁ ଆସିଲି। ଗାଁରୁ ଆସିଲା ପରେ କାହିଁକି ଆଉ ଟିକେ ମନଟା ଟିକେ ଭଲ ଲାଗୁନି। ଆଉ ଯାହା ଗୋଟେ ଫ୍ୟାମିଲିକି ଛାଡ଼ିକି ଆସିବା ମାନେ ବହୁତ କଷ୍ଟ। ଗାଁରେ ବହୁତ କ'ଣ ଏନ୍ଜୟ କରୁଥିଲେ, ବୁଲାବୁଲି କରୁଥିଲେ, ଆଉ ଟିକେ ମନ ଟିକେ କଷ୍ଟ ହେଲା। ସେଇଥିପାଇଁ ଆଉ ଟିକେ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନି। ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ ହେଇଯିବ ହାଇଦ୍ରାବାଦର। ଆଉ କ'ଣ କହିବି ନା, ଆଉ ଗାଁରେ ଗାଁ କଥା ଗୁଡ଼ା ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ଗାଁରୁ ଯେତେବେଳେ ମୁଁ ଆସିସାରିଲିଣି, ଆଉ ବହୁତ ମାନେ ଗୋଟେ ଫ୍ୟାମିଲି ଛାଡ଼ିକି ଆସିବା ବହୁତ କଷ୍ଟ। ଫେର ଦେଖା ହେବ ଫେର ବର୍ଷେ ପରେ। ମା, ବାପା, ଭାଇ ସମସ୍ତେ ଘରେ, ମାନେ କେତେ ଖୁସି ମଜା, ମା ହାତ ରନ୍ଧା ମୁଁ କ'ଣ ଖାଇ ଦେଉଥିଲି, ପଳାଉଥିଲି। ଏଠି କ'ଣ ସବୁ କିଛି କରିବା ପାଇଁ ପଡ଼ିବ ଭାଇ। ଆଉ ଯେତେବେଳେ କର୍ମ କରିଛନ୍ତି, ଏ କର୍ମ କ୍ଷେତ୍ରକୁ ତ ଆସିବା ପାଇଁ ପଡ଼ିବ। ଆଉ ଯେତେବେଳେ ଯାହା ବି ଜବ୍ଟା କରିଛନ୍ତି, ତାକୁ ବି ଦେଖିବା ପାଇଁ ପଡ଼ିବ, ମା ବାପୁଙ୍କୁ ବି ଦେଖିବା ପାଇଁ ପଡ଼ିବ, ଗାଁ ବି ଦେଖିବା ପାଇଁ ପଡ଼ିବ। କ'ଣ କରିବା, ସବୁ କିଛି ଭାବିକି ଆଉ ରହିଯିବା, ଆଉ କ'ଣ କରିବା। ଆଉ ମୋ ଭିଡ଼ିଓରେ ଯେ ଭଲ ଲାଗିଥିବ, ଏତେ ଦିନ ପରେ ଭାଇର ଗୋଟେ ଭିଡ଼ିଓ ଆସିଲା, ଯେବେ ଭଲ ଲାଗିଥିବ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବେ ଭାଇ। ରହିଲି, ଜୟ ଜଗନ୍ନାଥ।